देवगढ़ महिला फाइनेंस कर्मचारी को अनमुनसिया हिसाब से मर्डर ऑफिस आगे दुई छन मारी देथवार अभियोग किए काहेला जे माले चली छे जांच दुई मास तले बदली है करी आसीथिले देवगढ़। बलांगीर नकली सर्टिफिकेट मामला चार अभियुक्त को रिमांड नहीं करी खोलताड़ करवा क्राइमब्रांच सियाड़े मुखिया डाक घरे तदनकारी दलर तनाघना। मास्टर को 90 बछर जेल रा सजा सुनाले सुंदरगढ़ पोक्सो कोर्ट। राइज ही यूपी स्कूल रो आगर हेडमास्टर 2015 ने 11 छात्री को जन्म निर्यातना देथवा नेकरी हेतला अभियोग। फिर बीजेडी कब्जा ने बरगढ़ जिला रो अताबिरा एनएससी चेयरमैन संगे 11 वार्ड ने जितला दल कांग्रेस खाता ने गुटे निराश ला बीजेपी। फिर गए समलपुर नाक्ती देउल ने मातले नो निशा माफिया अफिम चास बाबत ही जानबार उतारू बढ़ा प्रशासन रो मुर्दुखान गार रो लोक मान को सचेतन करबार के मूल हला अभियान। आज पद्मश्री सम्मान पाए रंगवती गीत रो गायिका कृष्णा पटेल राष्ट्रपति भवन ने सम्मानित कवि राष्ट्रपति। कृषि क्षेत्र ने पद्मश्री पाए कलाहांडी जूनागढ़ रो पटायत साहू। किए आर काय करी महिला फाइनेंस कर्मचारी के मर्डर कला देवगढ़ ने महिला फाइनेंस कर्मचारी दीप्ता साहू कर हत्या के नहीं किना बढ़ुचे सस्पेंस। बड़ा अनमनसिया हिसाब से गोलाकेल रात बेलका रीता के मर्डर करा जाइथिला। फाइनेंस ऑफिस आखरे तांकु छुरी आर काठफालिया थी अटक करा हिथिला। सीरियस अवस्था ने तांकु मेडिकल ने भर्ती करा हितवार बेलके सेठाने तांकर जीवन जाइथिला। घटना जागा नु ग्लोव्स कटरा आरु पत्थर जबत करा हिछे। परिवार लोकंकर अभियोग आधार ने तनाघना जारी रखिछे। समलपुर कुचिंडा अंचल रो रीता दुई मास तले बुर्ला नु देवगढ़ के बदली ही करी आसीथिले। तांकर कुटुंब लोके कुचिंडा ने रहुतला बेलके से देवगढ़े भड़ाती एकला रहुतिले। ସେମାନେ କ'ଣ ମର୍ଡର ଫର୍ଡର କରି ପଥର ପଥର ହାସି ଦେଇଥିଲେ। ମୁଁ ସେଠୁ ଆଉ ଉପାୟ କିଛି ପାଇଲିନି। ସମସ୍ତେ ଦେଖୁଥିଲେ, ସମସ୍ତେ ସାଇଡ୍ ହେଇଗଲେ। ମୁଁ ସେଠୁ ପଥର ଦୁଇଟା ଆଉ ସାହସ ପାଇଲିନି, ହାତରେ କିଛି ନଥିଲା। ପଥର ଦୁଇଟା ନେଇକି ଦୌଡ଼ଣୁକା ସେମାନେ ସେଇ ଗଳିରେ ଦୌଡ଼ିକିରି ପଳେଇଗଲେ। ସେତେବେଳକୁ ଝିଅ ଯେତେବେଳେ ଆମ୍ବୁଲାନ୍ସ PCR ମାନଙ୍କୁ ଫୋନ୍ କଲା ବେଳକୁ ସେତେବେଳେ ଲେଟ୍ ହେଇଯାଇଥିଲାଣି। ଦୁଇ ଜଣ ଦୁର୍ବୃତ୍ତ ଆସି ତାକୁ ମାରଣାସ୍ତ୍ର ଅସ୍ତ୍ର ବ୍ୟବହାର କରି ତାକୁ ଇଏ କରିଥିଲେ। ଏଇଟା ସେ ତାଙ୍କର ଯେଉଁ SKS ବାଲା ସେମାନେ ଆମକୁ କଲ୍ କଲେ, ତାପରେ କୁଚିଣ୍ଡା କଲ୍ କଲେ ଝିଆରୀ ଘରକୁ। ତାପରେ କୁଚିଣ୍ଡା ଭାଇ ମୋତେ ହେଠୁ ଫୋନ୍ କରି କହିଲେ ଯେ ଆଉ ଏମିତି ସେମିତି ମେଡ଼ିକାଲ ଟିକେ ଯାଅ, ଝିଆରୀକୁ ଆଟାକ୍ ହେଇଛି ବୋଲି। ମୁଁ ଏଇଟା ଶୁଣିବାରୁ ସାଙ୍ଗେ ସାଙ୍ଗେ ମେଡ଼ିକାଲ ଆସିଲି। ମେଡ଼ିକାଲ ଆସିଲା ପରେ ଏ ମୋଟରୀ ରୁମ୍ରେ ରଖାହେଇଥିଲା। ମୁଁ ଆଉ ଦେଖିନାହିଁ ରାତିରେ ଆଉ। ଏଇଟା ସକାଳେ ଏଇଟା ବାହାର କରିକି ଯେତେବେଳେ ଚିହ୍ନଟ କଲା କରୁଛନ୍ତି ସେତେବେଳେ ମୁଁ ଦେଖିଲି। ଜଣେ ରୀତା ସାହୁ ନାମନି ଜଣେ ମହିଳା ଯିଏକି ଭାରତ ଫାଇନାନ୍ସରେ କାମ କରୁଥିଲେ, ସେ ଗତକାଲି ରାତିରେ ଅଫିସରୁ ଯେତେବେଳେ 11 ବେଳେ ଆସିବା ପାଇଁ ନିଜ ସ୍କୁଟି ପାଖକୁ ଆସିଲେ, ସେତେବେଳେ ଦୁଇ ଜଣ ଅଜଣା ଯୁବକ ତାଙ୍କ ସାମ୍ନାକୁ ଆସିଲେ ଓ ତାଙ୍କୁ ଷ୍ଟାବିଂ କରିଦେଲେ ତାଙ୍କର ଯେଉଁ ବେକ ପାଖକୁ। ଏବଂ ଷ୍ଟାବିଂ କରିବା ଦ୍ୱାରା ତାଙ୍କର ପ୍ରଚୁର ରକ୍ତସ୍ରାବ ହୋଇଥିଲା ଏବଂ ସେ ସେଠାରେ ପଡ଼ିଯାଇଥିଲେ। ତାଙ୍କୁ ତୁରନ୍ତ ହସ୍ପିଟାଲ ସିଫ୍ଟ କରାଯାଇଥିଲା, କିନ୍ତୁ ହସ୍ପିଟାଲରେ ରିସିଭ୍ ଡେଟ୍ କରାଗଲା। ଏବଂ ସେଇ ଯେଉଁ ଦୁଇ ଜଣ ତାଙ୍କୁ ଆକ୍ରମଣ କରିଥିଲେ ସେମାନେ ଦୌଡ଼ି ପଳାଇଥିଲେ। ଏ ଘଟଣାରେ ଗୋଟେ ରିପୋର୍ଟ ହେଇଛି ଦେବଗଡ଼ ଥାନାରେ, ଏ ଘଟଣାର ତଦନ୍ତ ଚାଲିଛି। ହଁ, ସେଥିପାଇଁ ରିକ୍ୱେସନ ଦିଆହେଇଛି, ତା ପାଇଁ ଆମର ସାଇଣ୍ଟିଫିକ ଟିମ୍ ଡଗ୍ ସ୍କ୍ୱାଡ୍ ଆସିବେ। ବଲାଙ୍ଗୀର ଚାଲ ସାର୍ଟିଫିକେଟ ମାମଲାର ତନାଘନା ଜାରି ରଖିଛେ କ୍ରାଇମବ୍ରାଞ୍ଚ। ଭିନ୍ ଭିନ୍ ଜାଗାକେ ଯାଇକରି ଖୁଲତାଡ଼ କରୁଥିବାର ବେଲକେ ଭଟାକେ ଆସିଛେ କେତନେଇ ଜାନକାରୀ। ଡାକ ବିଭାଗ ବାଦ ସମବାୟ ଆର୍ ଶିକ୍ଷା ବିଭାଗର ଫିଲ୍ ସୁରାଗ ସାମ୍ନାକେ ଆସିଛେ, ହେଲେ ଗିରଫଦାରୀ ସଂଖ୍ୟା ନାଇ ବଢ଼ିପାରି। ସେଠାରେ ଦୁଇ ମୁଖିଆ ଅଭିଯୁକ୍ତ ସାଙ୍ଗେ ଚାର ଜଣକେ ରିମାଣ୍ଡ ଥି ଆନିଛେ କ୍ରାଇମବ୍ରାଞ୍ଚ। ଦେଖମା ରିପୋର୍ଟ। ବଲାଙ୍ଗୀର ଫେକ୍ ସାର୍ଟିଫିକେଟ ଚେୟାର ଯାହିଁ ଖୁଜିଲେ ସିଆଡ଼େ ଲମ୍ବିଛେ। ଡାକ ବିଭାଗ ବାଦ ସମବାୟ ଆରୁ ଶିକ୍ଷା ବିଭାଗ ନେ ଭିଲ୍ ଫେକ୍ ସାର୍ଟିଫିକେଟର ଲିଙ୍କ ମିଳିସାରିଛେ। ଡାକ ବିଭାଗ ଅଧୀକ୍ଷକ ପହିଲା ଡୁପ୍ଲିକେଟ୍ ସାର୍ଟିଫିକେଟ ବାବଦନେ ଜାନକାରୀ ଦେଇଥିବାର ବେଲକେ ଆଏଚ୍ ବିଭାଗ ନେ ଖୋଲତାଡ଼ କରିଛେ କ୍ରାଇମବ୍ରାଞ୍ଚ। ଡାକ ଅଧୀକ୍ଷକ ଆର୍ କର୍ମଚାରୀମାନଙ୍କୁ ଘଣ୍ଟେ ନୁ ଅଧିକା ସମୟ ତକ ପଚରା ଉଚରା କରିଛେ ତଦନ୍ତକାରୀ ଟିମ୍। କ୍ରାଇମବ୍ରାଞ୍ଚ ସ୍କାନର୍ ଥିବାର 38 ଜଣଙ୍କ ନକଲି ଡକ୍ୟୁମେଣ୍ଟ
জবত করিছে টিম। 38 জনকর ভিতরু 17 জন গিরফ হইতবার বেলে 2 জন রাজসাক্ষী বনিছন, বাকি 19 জন এবে ভিল ফেরার অছন। ডাক বিভাগ সাঙ্গে কোন স্যার আলোচনা হেলা? সব ভেরিফাই হেলা কাগজ। কোন কোন স্যার? କ୍ରାଇମ୍ ବ୍ରାଞ୍ଚ ଡିଏସ୍ପି ଆସିଥିଲେ, ତାଙ୍କ ସାଙ୍ଗରେ ତାଙ୍କର ଫେଲୋ ଏମ୍ପ୍ଲୟିଜ୍ ସବୁ ଆସିଥିଲେ। ଏ ବିଷୟରେ ପଚାରୁଥିଲେ ଆମର ଓରିଜିନାଲ ଡକ୍ୟୁମେଣ୍ଟ କେତେ ଧରିକି ଗଲେ, ଯେଉଁଟାକି ଆମେ ରିପୋର୍ଟ କରିଛୁ। ସେମାନଙ୍କୁ କେସ୍କୁ ଆଗକୁ ବଢ଼େଇବା ହେଲେ ଓରିଜିନାଲ ଡକ୍ୟୁମେଣ୍ଟ ଦରକାର। ସିଆଡ଼େ ଦୁଇ ମୁଖ୍ୟ ଅଭିଯୁକ୍ତ ମନୋଜ ଆର୍ ଆଲଙ୍କର ସାଙ୍ଗେ ନକଲି ସାର୍ଟିଫିକେଟ୍ ଘିନିଥିବାର ତ୍ରିବିହାରୀ ପଣ୍ଡା ଆର୍ ପରେଶ ବୁଡ଼ାଙ୍କୁ ରିମାଣ୍ଡଥି ଆଣିଛେ କ୍ରାଇମ୍ବ୍ରାଞ୍ଚ। ସବ୍କେ ସାମ୍ନାସାମ୍ନି ଜେରା କରିକିନା ରହସ୍ୟ ଖୋଲବାର୍କେ ଚେଷ୍ଟା କରିପାରେ କ୍ରାଇମ୍ବ୍ରାଞ୍ଚ। ମନୋଜଙ୍କର କାହାର କାହାର ସାଙ୍ଗେ ସମ୍ପର୍କ ଥିଲା, କିଏ କିଏ ମନୋଜକୁ ସାହାଯ୍ୟ କରୁଥିଲେ, କେନ୍ତା ଲୋକମାନଙ୍କେ ଭୁତଉଥିଲେ ମନୋଜ, ଇ ସବୁ ସତ୍ ଜାଣିବାର୍କେ ଚେଷ୍ଟା କରବା କ୍ରାଇମ୍ବ୍ରାଞ୍ଚ ଟିମ୍। ରିମାଣ୍ଡରେ ନକଲି କାରବାରର ଅସଲି କାରପଟଦାର ମୁହାଁମୁହି ହେବେ, କ୍ରେତା ଆର୍ ବିକ୍ରେତା ସାମ୍ନାକେ ଆସିପାରେ, ଦଲାଲର ଚେହେରା ବଢ଼ିପାରେ ଗିରଫଦାରୀ। ବଲାଙ୍ଗୀରୁ ଘଟେଶ୍ୱର ଆର୍ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ମନୋରଞ୍ଜନ। ଦୋଷୀ ମାଷ୍ଟର କେ 90 ବର୍ଷ ଜେଲ୍। ସୁନ୍ଦରଗଡ଼ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଆର୍ ସ୍ପେଶାଲ ପୋକ୍ସୋ କୋର୍ଟ ଜଣେ ଅଭିଯୁକ୍ତଙ୍କୁ ଭିନ୍ ଭିନ୍ ଅପରାଧ ନେଇ ସଜା ଶୁଣିଛନ୍। ସମାନ ଅପରାଧ କେ ସବୁନୁ ଏକା ସଜା 10 ବର୍ଷ ହେଇଥିବାରୁ ଅଭିଯୁକ୍ତ ମାଷ୍ଟର 10 ବର୍ଷ ଜେଲ୍ ଦଣ୍ଡ ଭୁଗବାର ସାଙ୍ଗେ 47,000 ଜରିମାନା ଆଦାୟ ଲାଗି ନିର୍ଦ୍ଦେଶ ଦେଇଛନ୍। ଜରିମାନା ନାଇଁ ଦେଲେ ଆହୁରି 6 ମାସର ଜେଲ୍ ଦଣ୍ଡ ପାଇବେ ଦୋଷୀ ମାଷ୍ଟର। 2015 ନେ ଲେଫ୍ରିପଡ଼ା ଥାନା ରାଇଧି ୟୁପି ସ୍କୁଲର ଆଗ୍ରହ ହେଡ୍ମାଷ୍ଟର ଦେବାନନ୍ଦ ପଟେଲ ସ୍କୁଲର ଛାତ୍ରୀମାନଙ୍କୁ ଖରାପ ବ୍ୟବହାର ସାଙ୍ଗେ ଯୌନ ନିର୍ଯାତନା ମାମଲା ସଜା ଶୁଣେଇଛନ୍। ସେନ୍ତା 11 ଜଣ ପୀଡ଼ିତା ଛାତ୍ରୀଙ୍କୁ 28 ଲକ୍ଷ ଟଙ୍କାର ଅନୁକମ୍ପା ସହାୟତା ରାଶି ଦେବାରକେ କୋର୍ଟ ନିର୍ଦ୍ଦେଶ ଦେଇଛନ୍। ଆମର ଏଥିରେ ଟୋଟାଲ ଆମର ପ୍ରସିକ୍ୟୁସନ ସାଇଡ୍ରୁ 40 ଜଣ ସାକ୍ଷୀ ତାଙ୍କୁ ସାକ୍ଷ୍ୟ ପ୍ରଦାନ କଲେ। ତାଙ୍କର ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ଆମର ପୋକ୍ସୋ କୋର୍ଟର ମାନ୍ୟବର ଆମର ଜଜ୍ ମହେନ୍ଦ୍ର କୁମାର ଶତ୍ରଧର ସମସ୍ତ ଦଫାରେ ଯାହା ତାଙ୍କର ଇଏ ହେଇଥିଲା ଚାର୍ଜ ହେଇଥିଲା 90 ବର୍ଷ ପ୍ରାୟ ସଜା ଇଏ କଲେ। କିନ୍ତୁ ଯେହେତୁ ସବୁ ଏକା ସାଙ୍ଗରେ ଚାଲିବ ସେଟା 10 ବର୍ଷରେ ଇଏ ହେଲା, ଆଉ 47,000 ଫାଇନ୍ ହେଲା, ଆଉ ଅନାଦେ 6 ମାସ ତାମାନେ ଆଉ ସଶ୍ରମ କାରଣ ତାକୁ ଭୋଗିବା ପାଇଁ ପଡିବ। ଅତାବିରା ଏନ୍ଏସି ଇଲେକ୍ସନ୍ ଥି ବାଜିମାଲା ବିଜେଡି ଅଧ୍ୟକ୍ଷ ପଦ ସାଙ୍ଗେ 11 କାଉନ୍ସିଲ୍ ପଦ ଜିତିଛେ ବିଜେଡି। ବିଜେଡିର ଅଧ୍ୟକ୍ଷ ପ୍ରାର୍ଥୀ ବନମାଲି ବରିହା କଂଗ୍ରେସ ପ୍ରାର୍ଥୀ ସବିତା ଭୋୟଙ୍କ ଠାନୁ 4,000 ଭୋଟ୍ ଜିତିଛନ୍। ମୋଟ 12 ୱାର୍ଡ ଭିତରୁ ବିଜେଡି ଖାତାକେ 11 ଯାଇଥିଲା ବେଳେ କଂଗ୍ରେସ ଗୋଟିଏ ୱାର୍ଡ ଜିତିଛେ। ତେବେ ବିଜେପି ଖାତା ଖୋଲି ନାଇପାରି, ବିଜେଡିର ଜିତ୍ ଉତାରୁ ଜୋରଦାର ସେଲିବ୍ରେସନ୍ କରାହେଇଛେ। ବିଜେପି କଂଗ୍ରେସ ଜନାଦେଶକେ ମାନବାର ସାଙ୍ଗେ ଆଗକେ ଭଲ କରବେ ବୋଲିକିରି କହିଛନ୍। ବିଜେଡ଼ି କରିଥିବା ଯେଉଁ ବିପୁଳ ହିସାବରେ ବିଜେଡ଼ି କରିଥିବାରୁ ମୁଁ ସମସ୍ତ ୱାର୍ଡର ସର୍ବାଙ୍ଗୀନ ଉନ୍ନତି କାମ କରିବି ବୋଲି ମୁଁ ଆଶା ରଖିଛି। କ'ଣ ରହିବ ଆଗାମୀ ଦିନରେ ଆପଣଙ୍କର? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଯାହା ଏ ଆମର 12 ୱାର୍ଡର କାର୍ଯ୍ୟ ଉନ୍ନତମୂଳକ ସବୁ ଭଲ ଭାବରେ କରିବାକୁ ମୁଁ ଚେଷ୍ଟା କରିବି। ସମସ୍ତ ଶୁଭେଚ୍ଛୁ ସମର୍ଥକ ସମସ୍ତ କର୍ମୀ ଭାଇମାନଙ୍କୁ ମୁଁ ଧନ୍ୟବାଦ ଜଣାଇବି, କୋଟି କୋଟି ପ୍ରଣାମ ଜଣାଇବି ଯେ ପୁଣି ଥରେ ଅତାବିରା ଏନ୍ଏସିରେ ବିଜୁ ଜନତା ଦଳକୁ ସୁଯୋଗ ଦେଇଛନ୍ତି ସମସ୍ତଙ୍କ ସେବା କରିବା ପାଇଁ, ଏ ଅଞ୍ଚଳର ବିକାଶ କରିବା ପାଇଁ, ଏବଂ ନିଶ୍ଚିତ ଭାବରେ ତାଙ୍କର ଆଶୀର୍ବାଦରେ ଏହି ଜନାଦେଶକୁ ଆମେ ସମ୍ମାନର ସହିତ ଗ୍ରହଣ କରୁଛୁ ଏବଂ ଆଗାମୀ ଦିନରେ ଅତାବିରା ଏନ୍ଏସିକୁ ଗୋଟିଏ ବିକଶିତ ଏନ୍ଏସିରେ ପରିଣତ କରିବା ଏବଂ 1 ନମ୍ବର ଏନ୍ଏସିରେ ପରିଣତ କରିବାର ଯେଉଁ ଲକ୍ଷ୍ୟ ରଖାହୋଇଛି ନିଶ୍ଚିତ ଭାବରେ ତାକୁ ପୂରଣ କରିବା। ଜନମତକୁ ଆମେ ସମ୍ମାନ ଜଣାଉଛୁ, କଂଗ୍ରେସ ଦଳ ଯାହା ବି ଭୋଟ ପାଇଛେ, ଆଉ ଆଜି 1 ନମ୍ବର ୱାର୍ଡରେ ଦୀପକ ରାୟ ଆମର ବିଜୟ ଲାଭ କରିଛନ୍, ତ ତାକେ ନେଇକରି ନିଶ୍ଚିତ ରୂପରେ ଆମେ ଅତାବିରା ଏନ୍ଏସିର ଜନସାଧାରଣଙ୍କୁ ମାନେ ସମ୍ମାନ ଜଣାଉଛୁ ଯେ ଆଉ ଯେନ୍ 11 ବି ବିଜୟ ଲାଭ କରିଛନ୍ ବିଜୁ ଜନତା ଦଳର ତାଙ୍କୁ ବି ଆମର ତରଫରୁ କଂଗ୍ରାଚୁଲେସନ୍ ଜଣାଉଛୁ। ଆଗରୁ ଆମର ତାରମାନେ ସ୍ଥିତି ଏତେ ସୁଦୃଢ଼ ନଥିଲା ବିଜେପିର, କାରଣ ଆମର ଗତ 2 ନିର୍ବାଚନରେ ମଧ୍ୟ ଆମେ ସେଠି ଖାତା ଖୋଲିନଥିଲୁ।
ତେଣୁ ନିଶ୍ଚିତ ଭାବରେ ରିଜଲ୍ଟ ଆଶାନୁରୂପ ଭାରତୀୟ ଜନତା ପାର୍ଟିର ହିସାବରେ ହେଇନାହିଁ ଏବଂ ନିଶ୍ଚିତ ଭାବରେ ନୈରାଶ୍ୟଜନକ, କାରଣ ଆମେ ଯେହେତୁ MLA ଏବଂ MP ସମୟରେ ମତାବିରାତ ଜନସାଧାରଣ ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଜଣାଉଛନ୍ତି, କିନ୍ତୁ କାଉନସିଲ ଇଲେକ୍ସନରେ ବିଜେପି ଜିତି ପାରିବ ନାହିଁ ଭାବିକରି ସେମାନେ ଭୋଟ ଦେଉନାହାନ୍ତି। କଳାକ୍ଷେତ୍ର ନେଇ ଅବଦାନ ଲାଗି ଆଜି ପଦ୍ମଶ୍ରୀ ସମ୍ମାନ ପାଇବେ କ୍ରିଷ୍ଣା ପଟେଲ। ବେଲବୁଡ଼ାର 6 ବଜେ ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କ୍ରିଷ୍ଣାଙ୍କୁ ସମ୍ମାନିତ କରିବେ। ରାୟଚାର ରାଜବାହାରେ ବନେ ନାଁ କରିଛନ୍ ରଙ୍ଗବତୀ ଗୀତର ଗାୟିକା କ୍ରିଷ୍ଣା, ତାଙ୍କ ସାଙ୍ଗେ ଏତକା କଥା ହେଇଛନ୍ ଆମର ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। କଳାକ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ କ୍ରିଷ୍ଣା ପଟେଲଙ୍କୁ ଆଜି ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିବେ ରାଷ୍ଟ୍ରପତି ମହୋଦୟ। ଆମେ କ୍ରିଷ୍ଣା ପଟେଲଙ୍କ ସହିତ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ଆଜି ଗୋଟେ ବିଶେଷ ମୁହୂର୍ତ୍ତ ସମସ୍ତଙ୍କ ପାଇଁ, ପ୍ରତି ଓଡ଼ିଆଙ୍କ ପାଇଁ ଆଜି ଗୋଟେ ଗର୍ବ ଓ ଗୌରବର ଦିନ। ଆପଣ ଆଜି ରାଷ୍ଟ୍ରପତି ଭବନ ଯିବେ, ସନ୍ଧ୍ୟା 6ଟାରେ ରାଷ୍ଟ୍ରପତି ମହୋଦୟଙ୍କଠାରୁ ସମ୍ମାନରେ ସମ୍ମାନିତ ହେବେ। ପଦ୍ମଶ୍ରୀ ଦେଶର ସର୍ବୋଚ୍ଚ ସମ୍ମାନରେ ସମ୍ମାନିତ ହେବାକୁ ଯାଉଛନ୍ତି, ମନରେ କେତେ ଉତ୍ସାହ ଉଦ୍ଦୀପନା? ନମସ୍କାର। ସର୍ବପ୍ରଥମେ ମୁଁ କେନ୍ଦ୍ର ସରକାରକୁ ବହୁତ ଧନ୍ୟବାଦ ଦେଉଛି, ଆଉ ସବୁଠୁ ବେଶୀ ଖୁସି ଲାଗୁଛି ଯେ ମୋଦି ସରକାର ପୁରପଲ୍ଲୀର ଆର୍ଟିଷ୍ଟକୁ ଖୋଜିକରି ବାହାର କରି ତାକୁ ଏଇ ସମ୍ମାନିତରେ ଯେଉଁ ସମ୍ମାନିତ କରୁଛି, ସେଇଟା ବହୁତ ଗୌରବର କଥା। ତାଙ୍କୁ ମୋର ପ୍ରଣାମ ଜଣାଉଛି, ଆଉ ପଦ୍ମଶ୍ରୀ ପାଇକରି ମୋତେ ଖୁସି ବି ଲାଗୁଛି, ଆଉ ଏଇ ସମ୍ମାନରେ ସମ୍ମାନିତ ହେବାର ବହୁତ ଯାହା ଭାଗ୍ୟରେ ଥାଏ ସେ ତାକୁ ମିଳେ। କିନ୍ତୁ ଗଭର୍ଣ୍ଣମେଣ୍ଟକୁ ମୋର ଅନୁରୋଧ ଯେ ପଦ୍ମଶ୍ରୀ ଦେଇକରି ସମ୍ମାନିତ କଲେ ସିନା ଆମକୁ ଦାୟିତ୍ୱ ଦେଇଦେଲେ, ଗୋଟେ ଗୁରୁ ଦାୟିତ୍ୱ ଦେଇଛନ୍ତି, ତ ସେ ଦାୟିତ୍ୱ କ'ଣ ନା ସଂସ୍କୃତି କେମିତି ବଞ୍ଚି ରହିବ, ତ ତେଣୁ ଆମ ମୋର ସରକାରକୁ ବିନମ୍ର ଅନୁରୋଧ ଯେ ଆମର ଯେଉଁ ଅଷ୍ଟନୁସାରେ ଫୋକ୍ ଅଛି, ବାରିପଦା, ଆମର ମୟୂରଭଞ୍ଜ, କୋରାପୁଟ, କଳାହାଣ୍ଡି ଯେ ଅଛି, ସେଗୁଡ଼ାକ ସବୁ ଲୋପ ପାଇଗଲାଣି, ତାକୁ ଲେମ୍ଲାଇଟ୍କୁ ଆଣିକରି ବିଭିନ୍ନ ପ୍ରକାର କ୍ୟାସେଟ୍ କରିକରି ତାକୁ ଆଣିବାକୁ ମାନେ ଚେଷ୍ଟା କରୁଛୁ, ତେଣୁ ସେଥିପାଇଁ ତ ଅର୍ଥ ଦରକାର, ତେଣୁ ସରକାରଙ୍କ କେନ୍ଦ୍ର ସରକାର କଲଚରାଲ ଡିପାର୍ଟମେଣ୍ଟରୁ ଆମକୁ ସାହାଯ୍ୟ ଦରକାର। ଆଜିକୁ 40 ବର୍ଷ ହୋଇଯିବ, ଆପଣ ଗୋଟେ ଏମିତି ଗୀତ ଗାଇଥିଲେ ଯାହାକି ଆଜି ପୁରପଲ୍ଲୀ ଠାରୁ ଆରମ୍ଭ କରି ଇଣ୍ଟରନ୍ୟାସନାଲ ଲେବୁଲରେ ସେ ଗୀତ ପ୍ରସିଦ୍ଧ ଲାଭ କରିଛି, ଏବଂ ଲୋକମାନେ ମଧ୍ୟ ଗୀତର କିଏ ଗାୟକ ତାକୁ ବି ମନେ ପକାଉଛନ୍ତି। ଆପଣଙ୍କୁ ଲାଗୁନି ସେତେବେଳେ ଆପଣ ଗାଇଥିଲେ ଏବଂ ବହୁତ ଦିନ ବିତିଗଲା ଆପଣଙ୍କୁ ଆଜି ଗୋଟେ ଆୱାର୍ଡ଼ ମିଳିଲା? ମାନେ ଆଇ ୱାଜ୍ ୱେଟିଂ ଫର୍ ଦ୍ୟାଟ୍ ଟାଇମ୍। ମୁଁ ସବୁବେଳେ ଚାହୁଁଛି ଯେ ସତ୍ୟର ସବୁବେଳେ ଯେ ସାଧାରଣର ମୂଲ୍ୟ ରହିଛି, ମୁଁ ମା' ସରସ୍ୱତୀଙ୍କ ପାଖରେ ପ୍ରାର୍ଥନା ଯେ ମୋର କେମିତି ସାଧନାର ମୂଲ୍ୟ ରହୁ, ଆଜି ପାଇଲି ଆଉ, ସାଧନା କେବେ ବିଫଳ ହୁଏ ନାହିଁ, ତେଣୁ ସେ 40 ବର୍ଷର ଗୀତ ଆଜି ଯେଉଁ ମୋତେ ସମ୍ମାନିତ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ। ତ ବର୍ତ୍ତମାନର ଯୁବପିଢ଼ିଙ୍କୁ କ'ଣ ଆପଣ ସନ୍ଦେଶ ଦେବେ? ଯୁବପିଢ଼ିକୁ କ'ଣ ସନ୍ଦେଶ ଦେବେ ଆଜ୍ଞା, ସେମାନେ ଏଇ ସମ୍ବଲପୁର ସଙ୍ଗୀତକୁ ବଞ୍ଚେଇ କରି ରଖନ୍ତୁ, ନିଜେ ସାଧନା କରନ୍ତୁ, ସେଇଟା ସେତିକି ସନ୍ଦେଶ ଆଉ। ବହୁତ ବହୁତ ଧନ୍ୟବାଦ। ନିଶ୍ଚୟ ଭାବରେ ଦେଖନ୍ତୁ, ଆମ ସମସ୍ତଙ୍କ ପାଇଁ, ପ୍ରତି ଓଡ଼ିଆ ପାଇଁ ଆଜି ଗୋଟେ ଗର୍ବ ଓ ଗୌରବର ଦିନ। ତିନି ଜଣ ଆଜି ପଦ୍ମ ପୁରସ୍କାରରେ ପୁରସ୍କୃତ ହେବେ ରାଷ୍ଟ୍ରପତି ମହୋଦୟ। ନିଶ୍ଚିତ ଭାବରେ ପ୍ରତ୍ୟେକ ଓଡ଼ିଆଙ୍କୁ ଗୋଟେ ପ୍ରକାର ଯେଭଳି ଭାବେ ଅପେକ୍ଷା କରି ରହିଛନ୍ତି, ଆଜି ତିନି ଜଣ ରାଷ୍ଟ୍ରପତି ମହୋଦୟଙ୍କ ଠାରୁ ସମ୍ମାନିତ ହେବାକୁ ଯାଉଛନ୍ତି। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ, ଓଟିଭି। ସନ୍ଧ୍ୟା କୃଷି କ୍ଷେତ୍ର ନେଇ କଳାହାଣ୍ଡି ଜୁନାଗଡ଼ର ପଟାଏ ସାହୁଙ୍କୁ ମିଲ୍ବା ପଦ୍ମଶ୍ରୀ ପୁରସ୍କାର। ପଟାୟତ ବନେ ପାରମ୍ପରିକ ବଂଶ ବୁଡ଼ା ହେବାର୍କେ ବସିଥିବା ଉଷୋକଷା ଗଛ ସଂରକ୍ଷଣ କରି ଚର୍ଚ୍ଚାକେ ଆସିଥିଲେ, ଯେଉଁଥିଲାଗି ସେ ପଦ୍ମଶ୍ରୀ ପୁରସ୍କାର ପାଇବା ଲାଗି ଯାଉଛନ୍। ତ ପଦ୍ମଶ୍ରୀ ପାଇବାଟା ଏଇଟା ତ ମୋର ଜିନିଷ ଏଇଟା ନାଇଁ, ସେ ତ ମୁଁ ଯାହା ଭାବୁଛେ ଏଇଟା ଯେଉଁଟା ମିଳିଛେ ପରିଶ୍ରମର ଫଳ ଏଇଟା ଆମର କଳାହାଣ୍ଡି ବାସୀଙ୍କର, ଓଡ଼ିଶାବାସୀଙ୍କର, ଆମର ଧର୍ମଗଡ଼ ସବ୍ ଡିଭିଜନ ବାସୀଙ୍କର, ଆଉ ଜୁନାଗଡ଼ ବ୍ଲକବାସୀଙ୍କର, ଆମର ପ୍ରପର ନାନ୍ଦୋଲ ଗାଁବାସୀଙ୍କର। ତ ଏଇଟା ଆମେ ଯେନ୍ କରିଛୁ, ଆମର ଆଗାମୀ ପିଢ଼ି ଯେନ୍ଟା ଏବେ ଆସିବେ, ତ ଇ ଜିନିଷ୍କେ ଦେଖିକରି ସେମାନେ ଅନୁପ୍ରାଣିତ ହୋଇକରି କେନ୍ତା କରି ଆଗକୁ ଜଙ୍ଗଲ ସୁରକ୍ଷା କରିପାରିବେ, ପରିବେଶ ବଢ଼େଇ ପାରିବେ। ତ ପରିବେଶ ସମସ୍ୟା ଯାହା ବର୍ତ୍ତମାନ ଦେଖବାକେ ମିଳୁଛେ, ତ ଆଗକେ ଜଙ୍ଗଲ ଯେନ୍ ପ୍ରକାର କ୍ଷୟକ୍ଷତି ହୋଇଗଲା ନା, ତ ସୂର୍ଯ୍ୟକିରଣ ବଢ଼ିଯିବା, ବର୍ଷା କମିଯିବା, ଶୀତ ସମୟରେ ଶୀତ ନେଇ ହୋଇକରି ଶୀତ ନେଇ ହେବା ସମୟରେ ଶୀତ ହେବା, ଏଭଳିଆ ପରିବେଶଟା ସନ୍ତୁଳନ ନେଇ ରହେ ବୋଲିକି ଆମେ ଏଇଟା ଆଗରୁ ଚିନ୍ତା କରିଛୁ।
ସମ୍ବଲପୁରରେ ହନୁମାନ ଜୟନ୍ତୀ ଉତ୍ସବକେ ସୁତରବାତରଥି ମନାବାର୍ ଲାଗି ଜିଲ୍ଲା ପ୍ରଶାସନ ତରଫରୁ ଶାନ୍ତି କମିଟି ମିଟିଂ ହେଇଛେ। ଏ ମିଟିଂଥି ସମ୍ବଲପୁର ହନୁମାନ ଜୟନ୍ତୀ ସମନ୍ୱୟ ସମିତି ସାଙ୍ଗେ ସହରର ଭିନ୍ ଭିନ୍ ସମ୍ପ୍ରଦାୟର ଲୋକେ ସାମିଲ ହୋଇଥିଲେ। ସେମାନେ ସହରର ଭିନ୍ ଭିନ୍ ଅସୁବିଧା କଥା ବି ଉଠାଇଥିଲେ, ଖାସ୍ କରି ଆଇନ ଶୃଙ୍ଖଳା ସ୍ଥିତି, ରାସ୍ତାଘାଟର ଅସୁବିଧା, ପିଇବାର ପାନି ଆର୍ ଡ୍ରେନେଜ୍ ଅସୁବିଧା, ଲାଇନ୍ କାଟୁଥିବା ଲେଖେନ୍ କଥା ଉଠାଇଥିଲେ। ହେନ୍ତା ହନୁମାନ ଜୟନ୍ତୀ ଆଗନୁ ସହରରେ ଥିବାର ମଦ ଦୋକାନକେ ବନ୍ଦ କରବାରକେ ଲୋକେ ଦାବି କରିଥିଲେ। ଆର୍ ଗୋଟେ ମିଟିଂଥି ଥିବାର ଭିନ୍ ଭିନ୍ ଅଫିସର ନିଜର ଯୋଜନା ଆର୍ ପ୍ରସ୍ତୁତି ବାବଦେ କହିଥିଲେ। କଲେକ୍ଟର ଅନନ୍ୟା ଦାସଙ୍କ ଅଧ୍ୟକ୍ଷତାରେ ହୋଇଥିବା ମିଟିଂ ଥିବା ସମ୍ବଲପୁର ଏସ୍ପିଙ୍କ ସାଙ୍ଗେ ଉନିହା ଲୋକମାନେ ଭି ସାମିଲ ହୋଇଥିଲେ। ଏବାର 14 ତାରିଖ ଦିନ ସମ୍ବଲପୁରରେ ହନୁମାନ ଜୟନ୍ତୀ ତିହାର ମନା ହେବା। ଆମେ ସମସ୍ତେ ଭଲ କରିକି ଡିସ୍କସନ କରିକି ସବୁ ପଏଣ୍ଟସ ଉପରେ ଡିସ୍କସନ ହେଲା, ଲ ଆଣ୍ଡ ଅର୍ଡର କେମିତି ମେଣ୍ଟେନ୍ ରହିବ, ପାନି ସପ୍ଲାଇ, ଇଲେକ୍ଟ୍ରିସିଟି, ଲାଇଟ୍ ସେହି ସବୁର ବ୍ୟବସ୍ଥା କେମିତି ହେବ, ହେଲ୍ଥ ଇମର୍ଜେନ୍ସି ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଉଛି, ଏବଂ ତା ସାଥିରେ କେଉଁଟା ବେଷ୍ଟ ପ୍ରାକ୍ଟିସେସ୍ ଅଛି ଯେଉଁଟା ସେମାନେ ରଖିବେ, ଆଉ ଆମ୍ବୁଲାନ୍ସ କିଛି ଆସିଲେ, କିଛି ଇମର୍ଜେନ୍ସି ଭେହିକଲ୍ ଆସିଲେ କେମିତି ବାଟ ଛାଡ଼ିବାର ଅଛି, ସେସବୁ ଉପରେ ଡିଟେଲ୍ ଡିସ୍କସନ୍ ହେଲା ଆଉ ପ୍ରଡକ୍ଟିଭ୍ ଗୋଟେ ଡିସ୍କସନ୍ ହେଲା। ତ ସମସ୍ତେ କୋପରେଟ୍ କରିକି ଆମେ ସମସ୍ତେ ମିଳିମିଶିକି ଏଟାକୁ ଭଲ କରିକି କରିବା ପାଇଁ ଭାବୁଛୁ। ପ୍ରଶାସନ କିପରି ଭାବରେ ବ୍ୟବସ୍ଥା କରିଛି, ସୁରକ୍ଷା କିପରି ଭାବରେ ପ୍ରଦାନ କରିପାରିବ, ଯେଉଁ ସହର ଭିତରେ ଯେଉଁ ଅସୁବିଧାଗୁଡ଼ିକ ହୋଇପାରେ ତାହା କିପରି ଭାବରେ ସେମାନେ ମ୍ୟାନେଜ୍ କରିବେ, ଏ ବିଷୟରେ ସେମାନେ ଆମକୁ ପୁଙ୍ଖାନୁପୁଙ୍ଖ ଭାବରେ କହିଥିଲେ। ଏବଂ ଆମେ ଆମର ଯେଉଁ ଅସୁବିଧାଗୁଡ଼ିକ ଭବିଷ୍ୟତରେ ହେବାର ଅଛି ବା ହୋଇପାରେ ପ୍ରଶାସନ ସମୟରେ, ସେ ବାବଦରେ ଆମେ ନିଜ ଭିତରେ ଆଲୋଚନା କରି ତାଙ୍କୁ ଜଣାଇଥିଲୁ ଏବଂ ସେଇଟାକୁ ସେମାନେ କିପରି ଭାବରେ ସୁରକ୍ଷା ଦେଇପାରିବେ ସେ ବିଷୟରେ ସେମାନେ କହିଲେ। ଆମେ ଓଡ଼ିଶା ରାଜ୍ୟ ମୋଟର ଚାଳକ ସଂଘର ବରଗଡ଼ ଜିଲ୍ଲା ସଭାପତି ନିରୋଜ ପୋଢ଼ୁଙ୍କୁ ମର୍ଡର କରାଯାଇଥିବାର ଅଭିଯୋଗ, ଏ ଘଟଣାର ଜଲ୍ଦି ଇନ୍କ୍ୱାରୀ ସାଙ୍ଗେ ଅଭିଯୁକ୍ତକେ ଆରେଷ୍ଟ କରିବାର ଦାବି ନେଇ ରାସ୍ତା ରୋକିଛି। ନିରୋଜଙ୍କର ମଲାଦେହକେ ଧରିକରି 53 ନମ୍ବର ଏନ୍ଏଚ୍ର ଘୁଲିପାଲିଠାନେ ରାସ୍ତା ଛେକିଲେ ଓଡ଼ିଶା ରାଜ୍ୟ ମୋଟର ଚାଳକ ସଂଘର କେତେ ଡ୍ରାଇଭର ରାସ୍ତାର ଦୁଇ ଫାଲେ ବସି ରହିବାର ଲାଗି ଗାଡ଼ି ମୋଟର ଯିବାର ଆସିବା ନେଇ ବନେ ଅସୁବିଧା ହୋଇଥିଲା। ବରଗଡ଼ ଟାଉନ୍ ଥାନା ଅଧିକାରୀ ଘଟଣା ଜାଗାରେ ପହଞ୍ଚିକରି ବୁଝାସୁଝା କରବାର ସାଙ୍ଗେ ଜଲ୍ଦି ଇନ୍କ୍ୱାରୀ କରାହେବା ବୋଲିକରି କହିଲା ଉତାରୁ ଆନ୍ଦୋଳନ ହଟିଥିଲା। ଗଲାକାଲି ସକାଳେ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ଥାନା ଅନ୍ତପାଲି କେନାଲ ବ୍ରିଜ୍ ତଳୁ ବାଇକ୍ ସାଙ୍ଗେ ପାନି ଭିତରେ ବୁଡ଼ବାର ଅବସ୍ଥାନେ ନିରୋଜକୁ ଉଦ୍ଧାର କରାଯାଇଥିଲା। ତାଙ୍କୁ ଡୁଙ୍ଗରିପାଲି ଡାକ୍ତରଖାନାରେ ଭର୍ତ୍ତି କରାହୋଇଥିଲେ ବି ଡାକ୍ତର ଆର୍ ଜୀବନ ନାଇନ ବୋଲିକରି ଘୋଷଣା କରିଥିଲେ। ନିରୋଜକୁ ମର୍ଡର କରାହୋଇଛେ ବୋଲିକରି ତାଙ୍କର କୁଟୁମ୍ବ ଲୋକଙ୍କ ତରଫରୁ ଡୁଙ୍ଗରିପାଲି ଥାନାରେ ଅଭିଯୋଗ ହୋଇଛେ। ତାଙ୍କର ଦେହ କିଛି ଆଘାତ ବି ନା ଲାଗି, କିନ୍ତୁ ସେ ଜାଗାରେ ଯେତେବେଳେ ସ୍ପଟ୍ ନିକେ ଗଲୁ ସେନୁ ଆମେ ଦେଖିଲୁ ଯେ ଗାଡ଼ି ହରାରି ଯେନୁ ବାଜିଛେ ବୋଲିକିରି ସେମାନେ କହୁଛନ୍ ପୁଲିସ୍ ବାଲେ, ଆଉ ଗାଡ଼ି ଯେନୁ ପଡ଼ିଛେ 7 ଫୁଟ୍ର ଡିଷ୍ଟାନ୍ସ ହେବ, ଆଉ ଯେନୁ ପଡ଼ିଛେ ତଲେ ତାର ଡେପ୍ଥ ହେବା କିଛି ନହେଲେ ବି 15-20 ଫୁଟ୍ ଡେପ୍ଥ ଅଛେ। ତ ଗାଡ଼ି ପଡ଼ିଛେ, ଗାଡ଼ିର ଡ୍ୟାମେଜ୍ କିଛି ନା ଆସି, ଖାଲି ଲେଫ୍ଟ ସାଇଡ଼୍ରେ ଖାଲି ମାଡ଼ ହେଇଛେ, କିନ୍ତୁ ଫାଇବର୍ଟେ ବି ନା ଭାଙ୍ଗି, ଚକା ଜାମ୍ ନାହିଁ। 15 ଫୁଟ୍ନୁ ଜଣେ ଏଡ଼କିଟେ ମନୁଷ ଗାଡ଼ିନୁ ବସିକିରି ଯଦି ତଲେ ପଡ଼୍ବା ତ ହେଇପାରେ ସକପ୍ ବି ଲାଗ୍ବା, ହ୍ୟାଣ୍ଡେଲ୍ ବି ଭାଙ୍ଗ୍ବା, କିଛି ବି ହେବାର କଥା, କିନ୍ତୁ କିଛି ନାହିଁ। ଲଟାଟେ ବି ସେ ଜାଗାନୁ ମାନେ ଗାଡ଼ି ନାହିଁ ଯେ ଗାଡ଼ି ଗଲା ବାଗି ଜଣା ପଡ଼୍ବା ବାଗିର୍। ତ ସେଥିର୍ଲାଗି ଆମକୁ ସନ୍ଦେହ ହେଉଛି ଯେ ଏଇଟାକି ହତ୍ୟା କରିଦିଆହେଇଛେ, ଆର୍ ଆଗରୁ ବି ତାଙ୍କୁ ବହୁତ ଧମକ ଚମକ ବି ଆସୁଥିଲା, ସେଥିର୍ଲାଗି ଆମକୁ ଲାଗୁଛି ଯେ ଏଇଟାକି ହତ୍ୟା କରାହେଇଥିବା ବୋଲିକରି। ଚାଷୀଙ୍କୁ ନାଇଁ ମିଲ୍ବାର ଧାନ ବିକା ଟଙ୍କା, 4 ମାସ ହେଲାନ ଆକାଉଣ୍ଟକେ ନାଇଁ ଆସ୍ବାର୍କେ ପଇସା, କାହାର ଲେଖା କାହାର ଲାକ୍ଷେ କାହାର 2 ଲକ୍ଷ ଟଙ୍କା ଫସି ରହିଛେ। ନୂଆପଡ଼ା ଜିଲ୍ଲା ସିନାପାଲି ସହଞ୍ଚର ଗାଁରୁ ଆସିଛେ ଏନ୍ତା ଅଭିଯୋଗ। ସରକାର ଘୋଷଣା କରିଥିଲେ ଯେ 24 ଘଣ୍ଟା ଭିତରେ ଚାଷୀଙ୍କର ଆକାଉଣ୍ଟକେ ଧାନ ବିକା ପଇସା ଆସ୍ବା, ହେଲେ 4 ମାସ ବାଦ୍ ବିଲ୍ ମେହନତର ପଇସା ନାଇଁ ପାଇବାର୍କେ ଚାଷୀ। ଜିଲ୍ଲା 40 ନୁ ଅତକା ଚାଷୀ ଏନ୍ତା ଅସୁବିଧାର ସାମ୍ନା କରୁଛନ୍, ବନେ ଜଲ୍ଦି ଅସୁବିଧାର ସମାଧାନ ନାଇଁ କଲେ ଆନ୍ଦୋଳନକେ ଜୋରଦାରିଆ କରାହେବା ବୋଲିକରି ବିଜେପି କହିଛେ। ସିଆଡ଼େ ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ ଚାଷୀମାନଙ୍କର ଆକାଉଣ୍ଟଟି ସମସ୍ୟା ଥିଲା, ଜଲ୍ଦି ସମାଧାନ ହୋଇଯିବା। ମୁଁ 10 ଡିସେମ୍ବର ଦିନ ମଣ୍ଡିରେ ଧାନ ଦେଇଥିଲି, ଧାନ ଦେଲା ବାଦ ଧାନ ଏଣ୍ଟ୍ରି କଲା ବେଲକେ ଏଣ୍ଟ୍ରି ଫିସ୍ ନେଲେ 500, ସିକ୍ୟୁରିଟି ଫିସ୍ ଦେଲି 200, ତାପରେ ମୋର ଧାନ ଗଲା। ଧାନ ଗଲା ବେଲ୍କେ ଆଜି କି 4 ମାସ ହେଲା ମୋର ଧାନର ପଇସା ପତ୍ର ନେଇ ମିଲ୍ବାକେ। ମୁଇଁ ଗୋଟେ ଟୋକନ୍ରେ ଦେଇଥିଲି 75 କୁଇଣ୍ଟଲ ଆର୍ ଗୋଟେ ଟୋକନ୍ରେ 39 କୁଇଣ୍ଟଲ 65 କେଜି ମୋର ଅଲ୍ ଟୋଟାଲ୍ ସବୁ ବାକି ଅଛେ ନ ବୋଲନ୍ତୁ। ଏ 69ର 80,886 ଆର୍ ଗୋଟେ ଟୋକନ୍ର 1,53,000। ନୂଆପଡ଼ା ଜିଲ୍ଲାରେ ଖରିଫ ଧାନ ମଣ୍ଡି ସମାପ୍ତ ହେଲା। ଧାନ ମଣ୍ଡି ସରିଲା ପରେ ଆଜି ବି ଚାଷୀମାନେ ସୋସାଇଟିକୁ ଦୌଡ଼ୁଛନ୍ତି, CSO ଅଫିସକୁ ଦୌଡ଼ୁଛନ୍ତି, ARCS ଅଫିସକୁ ଦୌଡ଼ୁଛନ୍ତି, କେଉଁଠି ସେମାନଙ୍କର ସମସ୍ୟାର ସମାଧାନ ହେବ ସେମାନେ ଜାଣିପାରୁନାହାନ୍ତି। ଆଜି ବି ଜିଲ୍ଲାର ପାଖାପାଖି 45-50 ଜଣ ଚାଷୀ ଧାନ ଡିସେମ୍ବର ମାସରୁ ବିକିଛନ୍ତି, ବର୍ତ୍ତମାନ ସୁଦ୍ଧା ପାଇନାହାନ୍ତି।
तार पाई कौन से उत्तर दायित्व ना कि कहीं रेस्पोनसबिलिटी नौ ना बहुत दुखर कथा। तो ये सब समस्या गुड़ाक रवि सीजन आरंभ पूर्व शीघ्र समाधान करूँ ना आम आंदोलन को ओह्लैप बाध्यबू ना एमती केतुटा केस अच्छी जोड़े सन एरर माइनर अकाउंट जनधन अकाउंट एमती सब अकाउंट है जोटा कि पेड़ी परचेज कॉस्ट अकाउंट क्रेडिट हो पारे पैसा आसिक रिफंड है रिफंड होगी अगेन एरर अकाउंट क्लीयर एरर अकाउंट जीतना एरर अकाउंट क्लीयर होती ए प्राय बहुत एरर अकाउंट क्लीयर हो सारे पैसा है अल्प किसी चाषी को रही थो जो अगेन एरर होती जो अकाउंटा से अगेन क्लीयर कर गले पेमेंट पास कथा है क्राइम ब्रांचर जेन क्रेडिबिलिटी बर्तमान प्रश्नवाची सृष्टि होती क्राइम ब्रांच प्रकृति में निरपेक्ष भाव में तदंत करवाके तृतीय कथा है जब पुलिस विभाग एत बटे अच्छे सारा राज्य तार जाल बिछेरी अच्छे और सी क्राइम के रोक नहीं पार क्राइम टा बढ़ते जाऊँचे तो सब केस गुड़ा क्या क्राइम ब्रांच के ही दिजा क्राइम ब्रांच तार तदंत कर ले जाकर समाधान हवा हेन्ता किसी माने ना न एवं क्राइम ब्रांच निश्चित भाव में गोटे राज्य सरकार जेहेतु संस्था है राज्य जेन दल सरकार अच्छे राज्य सरकार निर्देश में तार इंगित से चलवा एवं सब निरपेक्ष भाव में जेके प्रकार तदंत करवा तानु आशा करा जाए नहीं पारे एवं राज्य सरकार कण करुचे जिते बेले गोटे बड़ धरण दुर्घटना घटुचे से गोटे क्राइम ब्रांच ना रे ये गोटे निश्चित सफेद दे दूचे आ क्राइम ब्रांचटा गोटे स्वतंत्र टीम नुह से तो सरकार टीम है क्राइम ब्रांचटा जेन प्रकार कम करवा लगे बोली कहुए आगो लोक विश्वास करते नहीं क्राइम ब्रांच बोले आसगले तदंतटा बढ़िया भाव हाँ एवं दोषी निश्चित भाव में धरा पड़वा प्रमाण सहित हाँ कितु आप देखुन तो अनेक जगह तो क्राइम ब्रांच लगिचन किए हत्याकांड ने आपार क्राइम ब्रांच भी विफल अच्छा तदंत हो किंतु आम जेन चार्जसीट बनाऊे बहुत लंग दे प्रोसेस बनाऊे से गवर्नमेंट को सहला भैला करुचे चार्जसीटा क्राइम ब्रांच जहाँफल कि दोषी मैंने आज पर्यंत भी सजा नहीं पाई पार्बार खसी जबार भी चान्स रोचे से गुड़ाक सब गवर्नमेंट जिते भी सब प्रोग्राम करुचे ये क्राइम ब्रांच कहून कि जहाँ भी तदन चलाउन लोकंर कि समय पर आईवास हो जाऊ घटना को लोक चापी देवार लगे मझे मझे चलुचे।